ବର୍ଚ୍ଚନା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅଧୀନ ବାଲିଚନ୍ଦ୍ରପୁରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଛତିଶଗଡ଼ ବିଜାପୁରରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ମହାବାହୁ ଗ୍ରୁପ୍ ଅଫ୍ ଓଡ଼ିଶା ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାଲିଚନ୍ଦ୍ରପୁର ହନୁମାନ ମନ୍ଦିର ପାଖରୁ ବାହାରି ଜଗନ୍ନାଥ ମନ୍ଦିର ଯାଏ ଯାଇଥିଲା। ମହାବାହୁ ଗ୍ରୁପ୍ ଓଡ଼ିଶା ଏକ ସମାଜସେବା ସଂଗଠନ, ସଂଗଠନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଜାପୁରର ଯେଉଁ ଜୁନାଗଡ଼ ଜଙ୍ଗଲରେ ନକ୍ସଲବାଦୀଙ୍କର ଆକ୍ରମଣରେ 20ରୁ ଉର୍ଦ୍ଧ ଯବାନ ଶହୀଦ ହୋଇଛନ୍ତି, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଜିର କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ୍ ଓଡ଼ିଶା ପରିବାର ତରଫରୁ ବୀର ଶହୀଦ ଯବାନ ମାନଙ୍କ ପାଇଁ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଛୁ। ପଟନାରୁ ଜ୍ଞାନରଞ୍ଜନ ସୃଷ୍ଟିଙ୍କ ରିପୋର୍ଟ, କାମ୍ୟାବ ଟିଭି।